घर के लिए पर्दे, नया मिक्सर ग्राइंडर, सबके लिए नए कपड़े लेंगे। त्योहार पे रौनक होगी। रिया का लैपटॉप भी जरूरी है। और वॉशिंग मशीन? अरे, वॉशिंग मशीन बाद में देखेंगे। बाद में क्यों? इस बार ही लेंगे सब। अपनों का हर सपना हर बजट में मुस्काया, हर ख्वाहिश पूरी करने खुशियों का मेला आया। खुशियों के बीच बजट न आएगा, पूरा इंडिया ग्रेट इंडियन फेस्टिवल मनाए। त्योहार की हर ख्वाहिश पूरी करने बड़ी डील्स और ऑफर्स लेकर जल्द आ रहा है अमेजॉन ग्रेट इंडियन फेस्टिवल। ଗୋଟେ ଛୋଟ ସହରର କାହାଣୀ, ଯେଉଁଠି ରହୁଥିଲେ ଆମ କାହାଣୀର ନାୟକ ଆକାଶ ଆଉ ନାୟିକା ବର୍ଷା। ଚାଲନ୍ତୁ ଫେରିଯିବା କିଛି ବର୍ଷ ତଳକୁ। ସେତେବେଳେ ଆକାଶ ଓ ବର୍ଷା ଦୁହେଁ ଦଶମ ଶ୍ରେଣୀରେ ପଢୁଥାନ୍ତି। ଆକାଶ ଥିଲା ଖୁବ୍ ଷ୍ଟାଇଲିଷ୍ଟ ଆଉ ସବୁବେଳେ ତା ସାଙ୍ଗମାନଙ୍କ ଗହଣରେ ଥାଏ। ଆଉ ବର୍ଷା ଥିଲା ଠିକ୍ ତା ବିପରୀତ, କାରଣ ସ୍କୁଲରେ ତାର କେହି ବି ସାଙ୍ଗ ନଥିଲେ, କେବଳ ରୀତିକା ଛଡ଼ା। କାହିଁକି ନା ବର୍ଷା କଥା କହିପାରେ ନା, ଆଉ ତାର ଠାର କେବଳ ରୀତିକା ବୁଝିପାରେ। ସେଥିପାଇଁ ସାରା ସ୍କୁଲରେ ରୀତିକା ହିଁ ତାର ଏକମାତ୍ର ସାଙ୍ଗ। ଦିନକର ଘଟଣା, ଆକାଶ ସହିତ ରୀତିକା କଥା ହେଉଥିଲା। ଠିକ୍ ସେତିକି ବେଳେ ବର୍ଷା ଆସି ପହଞ୍ଚିଗଲା। ସେଥିପାଇଁ ରୀତିକା ବର୍ଷା ସାଙ୍ଗରେ ଆକାଶକୁ ପରିଚିତ କରେଇଦେଲା। ଆକାଶ ବର୍ଷାକୁ ହାଇ କହେ, ହେଲେ ବର୍ଷା କିଛି ନ କହି ଚୁପ୍ ରୁହେ। ତେଣୁ ଆକାଶ ଥଟ୍ଟା କରି ରୀତିକାକୁ କହେ, "ବର୍ଷା ଗୁଙ୍ଗି ନା କ'ଣ, କିଛି କହୁନି?" ଏମିତି କହି ଆକାଶ ହସିବାକୁ ଲାଗେ। କିନ୍ତୁ ବର୍ଷା ଆକାଶକୁ ହସୁଥିବାର ଦେଖି କାନ୍ଦି ପକାଏ। ଯେତେବେଳେ ରୀତିକା ଠାରୁ ଜାଣିଲା ବର୍ଷା ସତରେ ମୂକ ବୋଲି, ସେତେବେଳେ ଆକାଶ ବର୍ଷାକୁ ସରି କହିଲା ଆଉ ବର୍ଷା it's okay କହି ସେଠୁ ଚାଲି ଆସିଲା। ତାପରେ ସ୍କୁଲ ଛୁଟି ହେଲା। ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ବର୍ଷା ବି ଘରକୁ ଗଲା। ହେଲେ ସେ ବୁଝିପାରୁନଥାଏ, ସ୍କୁଲରୁ ଆସିବା ପରେ ତା ମନ ଏମିତି ଅନ୍ୟମନସ୍କ କ'ଣ ପାଇଁ? କ'ଣ ପାଇଁ ତାକୁ ଏ ଅଜବ ପ୍ରକାର ଫିଲିଂ ହେଉଥିଲା? ସେ କିଛି ବୁଝିପାରୁନଥିଲା ଯେ ତାର କ'ଣ ହଉଛି, ତାକୁ ଏମିତି କାହିଁକି ଲାଗୁଛି। ରାତି ପାହି ସକାଳ ହେଲା। ବର୍ଷା ସ୍କୁଲକୁ ଗଲା ଆଉ ଦେଖିଲା ଆକାଶ ରୀତିକା ସହ ବସି କଥା ହେଉଛି। ଏସବୁ ଦେଖି ବର୍ଷା ବ୍ୟସ୍ତ ହୋଇପଡ଼ିଲା। ସେ ଏସବୁ ସହିପାରିଲାନି। ତାକୁ ବହୁତ କଷ୍ଟ ହେଲା ଏବଂ ସେ ଜାଣିପାରିଲା, ସେ ପ୍ରଥମ ଦେଖାରେ ସେ ଆକାଶକୁ ଭଲ ପାଇ ବସିଛି। ଆକାଶ ସହ କିଏ କଥା ହେଲେ ସେ ଜମାରୁ ସହିପାରୁନି ଆଉ ଆକାଶକୁ ଦେଖିବା ମାତ୍ରେ ସେ ବହୁତ ଖୁସି ହେଇଯାଉଛି ଆଉ ତାକୁ ଲଭ୍ ହେଇଯାଇଛି। ହେଲେ କ'ଣ ହବ? କାଳେ ଆକାଶ ତା ଠାରରେ ଥିବା ଭଲ ପାଇବା ଓ ତା ମନର କଥାକୁ ବୁଝିପାରିବନି, ଏକଥା ଭାବି ସେ ବହୁତ ମନ ଦୁଃଖ କଲା, କାରଣ ସେ ମୂକ ଥିଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ବର୍ଷାର ଆକାଶ ପ୍ରତି ଭଲ ପାଇବା ବି ବଢ଼ି ଚାଲିଲା। ଯଦି କେବେ ବର୍ଷା ଆକାଶକୁ ଅନ୍ୟ କୌଣସି ଝିଅ ସହିତ ଗପିବାର ଦେଖେ, ତାକୁ ବହୁତ କଷ୍ଟ ହୁଏ। ସେ ମନେ ମନେ ଭାବେ, ମୁଁ ଅନ୍ୟମାନଙ୍କ ପରି ହେଇଥାନ୍ତି କି, ଆକାଶ ସବୁଦିନେ ମୋ ସହିତ ଏମିତି ଗପିଥାନ୍ତେ ଆଉ ମୁଁ ଶୁଣିଥାନ୍ତି। କିନ୍ତୁ ତା ମନ କଥା ମନରେ ରହିଯାଏ। ସେ ଆକାଶକୁ କେବଳ ଦୂରରୁ ଦେଖୁଥାଏ ଆଉ ମନ ଦୁଃଖ ବି କରେ। ବର୍ଷା ଦିନେ ଭାବିଲା, ଆକାଶକୁ ତାର ମନ କଥା କହିଦେବ। ସେଥିପାଇଁ ବର୍ଷା ଆକାଶ ପାଖକୁ ଗଲା, ହେଲେ କିଛି ନ କହି ଫେରି ଆସିଲା। କାହିଁକି ନା ତାକୁ ଲାଗିଲା ସେ ଆକାଶ ପାଇଁ ଯୋଗ୍ୟ ନୁହେଁ, କାରଣ ସେ ମୂକ। ଆକାଶ କ'ଣ ତା ମନ କଥା ବୁଝିପାରିବ? ତା ପ୍ରେମକୁ କ'ଣ ସ୍ୱୀକାର କରିବ? ଏସବୁ ଭାବି ସେ ବହୁତ କାନ୍ଦିଲା। ଏହି ସମୟରେ ରୀତିକା ଆସି ପହଞ୍ଚେ ବର୍ଷା ପାଖରେ। "ଆରେ, ତୋର କ'ଣ ହେଇଛି? ଆଉ ତୁ ଏମିତି କାନ୍ଦୁଛୁ କ'ଣ ପାଇଁ?" ବର୍ଷା ତା କଷ୍ଟ ସହି ନ ପାରି ସବୁ କଥା ରୀତିକା ଆଗରେ କହିଦେଲା। ହେଲେ ରୀତିକା ଏସବୁ ଶୁଣି ବର୍ଷା ଉପରେ ରାଗିଗଲା, କାରଣ ରୀତିକା ବି ମନେ ମନେ ଆକାଶକୁ ଭଲ ପାଏ। "ଆକାଶ କେବଳ ମୋର। ତୁ ସିନା ଆକାଶକୁ ଭଲ ପାଉଛୁ, ହେଲେ କେବେ ତୋ ମୁହଁ ଖୋଲି କହିପାରିବୁ? ତା ଛଡ଼ା ତୋ ମୁହଁ କେବେ ଆଇନାରେ ଦେଖିଛୁ? ତୁ କ'ଣ ଭାବୁଛୁ ଆକାଶ ତତେ ଭଲ ପାଇବେ? ବରଂ ଭଲ ହେବ ତୁ ଆକାଶକୁ ଭୁଲିଯା।" ରୀତିର ମୁହଁରୁ ବର୍ଷା ଏସବୁ ଶୁଣି ଭାଙ୍ଗି ପଡ଼ିଥିଲା, କାରଣ ତାର ଅତି ନିଜର ସାଙ୍ଗ ତାକୁ ଏମିତି କହିଲା। ଯେତେ ଚେଷ୍ଟା କଲେ ବି ତାକୁ ଭୁଲି ହବନି। ହେଲେ ସେ କ'ଣ କରିବ? ଯାହାକୁ ଏତେ ଭଲ ପାଉଛି, ତାକୁ ଅନ୍ୟ କାହା ସହ କେମିତି ଦେଖିବ? ହେଲେ ପରେ ସେ ନିଜକୁ କୌଣସି ମତେ ସମ୍ଭାଳି ନେଲା ଆଉ ଭାବିଲା, ମୁଁ ଆକାଶର ପ୍ରେମିକା ନହେଲି ନାହିଁ, ସାଙ୍ଗ ତ ହେଇପାରିବି। କିଛି ଦିନ ଗଲା ପରେ ବର୍ଷା ମନେ ମନେ ଚିନ୍ତା କରି ରୀତିକା ନାଁରେ ଗୋଟେ ଫେସବୁକ୍ରେ ଆଇଡି ଖୋଲିଲା, କାରଣ ରୀତିକା ଖରା ଛୁଟିରେ ଗାଁକୁ ଯାଇଥିଲା, କାହିଁକି ନା ରୀତିକାର ବାପାଙ୍କ ଦେହ ବହୁତ ସିରିୟସ୍ ଥିଲା। ରୀତିକା ନାଁରେ ଖୋଲା ହେଇଥିବା ଆଇଡିରେ ବର୍ଷା ଆକାଶ ସହିତ ଚାଟିଂ କଲା, ମନ ଖୋଲି କଥା ହେଲା। ହେଲେ ଆକାଶ ଜାଣିନଥିଲା ସେ ଯାହା ସହିତ କଥା ହେଉଛି ସେ ରୀତିକା ନୁହେଁ, ବର୍ଷା ବୋଲି। ବର୍ଷା ବି ତା ପରିଚୟ ଆକାଶକୁ ଲୁଚାଏ, କାରଣ କାଳେ ଆକାଶ ତା ସହିତ ଆଉ କଥା ହେବନି। ଏମିତି ଦେଖୁ ଦେଖୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ଦୁହେଁ ଦୁହିଁଙ୍କର ପସନ୍ଦ ନାପସନ୍ଦ ସବୁ ଜାଣିନେଲେ। ହେଲେ ଆକାଶ ଯେବେ ବର୍ଷାକୁ ଦେଖା କରିବାକୁ ଡାକେ, ବର୍ଷା ମନା କରେ, କାହିଁକି ନା କାଳେ ଆକାଶ ଜାଣିଯିବ ଏ ରୀତିକା ନୁହେଁ ବର୍ଷା ବୋଲି। ଏହା ଭିତରେ ଖରା ଛୁଟି ବି ସରିଯାଏ, ରୀତିକା ବି ସ୍କୁଲ ଆସେ। ହେଲେ ଦିନେ ରୀତିକା ଜାଣିପାରିଲା ବର୍ଷା ତା ନାଁରେ ଆଇଡି ଖୋଲି ଆକାଶ ସହିତ ଚାଟ୍ କରୁଛି। ଦିନେ ରୀତିକା ଆକାଶକୁ ଦେଖା କରିବାକୁ ଗୋଟେ କଫି ସପ୍କୁ ଡାକିଲା। ଦୁହେଁ କଫି ସପ୍କୁ ଆସିଲେ ଏବଂ ରୀତିକା ଦୁଇଟା ହଟ୍ କଫି ଅର୍ଡର କଲା। ଆକାଶ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ତୁମେ ତ କଫି ପିଅନି, ହେଲେ ଆଜି? ରୀତିକା ଆକାଶକୁ ସବୁ କଥା କହିଲା। ଆକାଶ ଏସବୁ ଶୁଣି ଥକା ମାରି ବସି ପଡ଼ିଲା। ସେ ଯାହା ସହିତ ଏତେ ଦିନ ହେଲା କଥା ହେଉଥିଲା, ସେ ଆଉ କେହି ନୁହେଁ, ସେ ବର୍ଷା। ସେ ଦୌଡ଼ିଗଲା ବର୍ଷା ପାଖକୁ। ବର୍ଷା, ଏସବୁ କ'ଣ? ତୁମେ ମୋତେ ଏତେ ଭଲ ପାଉଥିଲ, ହେଲେ ମୁଁ ଜାଣିପାରିଲିନି। ଥରୁଟିଏ ତ ମୋତେ କହିପାରିଥାନ୍ତ। ବର୍ଷା କିଛି ନ କହି କାନ୍ଦି ପକେଇଲା। ଆକାଶ ବର୍ଷାକୁ ଜୋରେ ହଗ୍ କରି କହିଲା, ମୋତେ କ୍ଷମା କରିଦିଅ, ମୁଁ ତୁମ ଭଲ ପାଇବାକୁ ବୁଝିପାରିଲିନି। ବର୍ଷା ତା ଲଭ୍କୁ ପାଇ ବହୁତ ଖୁସି ହେଇଗଲା। ରୀତିକା ବି ତା ଭୁଲ ବୁଝିପାରିଲା। ପ୍ରକୃତ ପ୍ରେମ ରୂପରେ ନଥାଏ, ଥାଏ ବିଶ୍ୱାସରେ, ଭଲ ପାଇବାରେ। ଆପଣଙ୍କର ମତ କ'ଣ? ପ୍ରକୃତ ପ୍ରେମ ରୂପରେ ଥାଏ ନା ବିଶ୍ୱାସରେ? କମେଣ୍ଟ ନିଶ୍ଚିତ କରିବେ।